ଓଡ଼ିଶାରେ ଏହି ସ୍ଥାନରେ ବିବାହ ସମୟରେ ବିଚିତ୍ର ପରମ୍ପରା। ଏଠି ଶାଶୁ ଘରକୁ ଯିବା ଆଗରୁ ଶଙ୍ଖା ଭାଙ୍ଗନ୍ତି ସଧବା ମହିଳା। କାହିଁକି ଏଭଳି ପରମ୍ପରା ଚାଲିଛି, କ'ଣ ରହିଛି ରହସ୍ୟ? ଘରକୁ ଯିବା ପୂର୍ବରୁ ଗାଁ ମୁଣ୍ଡରେ ସ୍ତ୍ରୀ ହାତରୁ ସ୍ୱାମୀ ଭାଙ୍ଗିଥାଏ ଚୁଡ଼ି। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଦେଶ ଯାଏ ସେ ଫଳ ଖାଏ। ପ୍ରତି ଅଞ୍ଚଳରେ ମଧ୍ୟ ବିଭିନ୍ନ ଭାଷାରେ ସାଧାରଣତଃ ଲୋକମାନେ କଥା ହୋଇଥାନ୍ତି। ସେଭଳି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପରମ୍ପରାକୁ ନେଇ ରହିଛି ଭୟଙ୍କର ଲୋକକଥା। ସେହିଭଳି ଓଡ଼ିଶାର ଏକ ସ୍ଥାନ ରହିଛି ଯେଉଁଠି ସଧବା ନାରୀ ଶାଶୁଘରକୁ ଯିବା ପୂର୍ବରୁ ନିଜ ହାତରୁ ଶଙ୍ଖା ଭାଙ୍ଗିଥାଏ। ଜଣେ ହିନ୍ଦୁ ସଧବା ହାତରେ ଚୁଡ଼ି ଓ ମଥାରେ ସିନ୍ଦୁର ସଦାସର୍ବଦା ଶୋଭା ପାଇଥାଏ। କିନ୍ତୁ ଓଡ଼ିଶାର ଏହି ଜିଲ୍ଲାରେ ନବବିବାହିତାଙ୍କୁ ବାହାଘର ପରେ ଚୁଡ଼ି ଭାଙ୍ଗିବାକୁ ପଡ଼ିଥାଏ। ଭାରତରେ ବିବାହକୁ ନେଇ ଅନେକ ପରମ୍ପରା ଓ ରୀତିନୀତି ରହିଛି। ବିବାହ ପରେ ସଧବା ନାରୀ ହାତରେ କାଚ ଚୁଡ଼ି ଓ ମଥାରେ ନାଲି ସିନ୍ଦୁରକୁ ପବିତ୍ର ମନାଯାଇଥାଏ। କିନ୍ତୁ ଏକ ସ୍ଥାନ ଅଛି ଯେଉଁଠାରେ ନବବଧୂକୁ କାଚ ଚୁଡ଼ି ଭାଙ୍ଗି ଧାତୁ ଚୁଡ଼ି ପିନ୍ଧାଇ ଘରକୁ ଆଣିଥାନ୍ତି ସ୍ୱାମୀ। ଏହି ପରମ୍ପରା ଆମ ରାଜ୍ୟ ଓଡ଼ିଶାରେ ହିଁ ରହିଛି। ଆସନ୍ତୁ ଜାଣିବା କାହିଁକି ଓ କେଉଁଠି ଏଭଳି ପରମ୍ପରାକୁ ଆପଣାଇଛନ୍ତି ଲୋକେ ଓ ଏହା ପଛରେ କ'ଣ ରହିଛି ରହସ୍ୟ। ବିବାହ ପରେ ସଧବା ନାରୀ ହାତରେ ଚୁଡ଼ି ଓ ମଥାରେ ସିନ୍ଦୁର ଶୋଭା ପାଏ। କିନ୍ତୁ ଓଡ଼ିଶାର ଏପରି ଏହି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ପରମ୍ପରା ଦୃଷ୍ଟିରୁ ବିବାହ ପରେ ଶାଶୁଘରକୁ ଯିବା ପୂର୍ବରୁ ଗାଁ ମୁଣ୍ଡରେ ସ୍ୱାମୀ ନବବିବାହିତାଙ୍କ ହାତରୁ ଚୁଡ଼ି ଭାଙ୍ଗିଥାଏ। ତାପରେ କନ୍ୟାକୁ ଧାତବ ଚୁଡ଼ି ପିନ୍ଧାଇ ଗାଁକୁ ପ୍ରବେଶ କରାଏ। ବୌଦ୍ଧ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ଏବେ ବି ରହିଛି ଅନେକ ଆଦିମ ପରମ୍ପରା ଓ ଇତିହାସ। ନିଜ ନିଜର ଦେବାଦେବୀଙ୍କ ପୂଜା ପଦ୍ଧତିରେ ରହିଛି ଅନେକ ସ୍ୱତନ୍ତ୍ରତା। ଆଦିବାସୀଙ୍କ ବିଶ୍ୱାସର ପ୍ରତୀକ ସାଜିଛନ୍ତି ମା ପିତାବଳି ଠାକୁରାଣୀ। ବୌଦ୍ଧର ହରଭଙ୍ଗା ବ୍ଲକର ମାରଡିଙ୍ଗ ଗାଁରେ ରହିଛି ଏଭଳି ପରମ୍ପରା। ମାଙ୍କୁ ନେଇ ବୌଦ୍ଧ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ 5 ଖଣ୍ଡ ଗାଁରେ ରହିଛି ଏକ ନିଆରା ବିଶ୍ୱାସ। ସେଭଳି ଆଜି ବି ଏଠାକାର ଲୋକମାନେ କଳାକାଚ ଚୁଡ଼ି, କଳା ପଶୁପକ୍ଷୀ, ଏପରିକି ଗାଁରେ କୌଣସି କଳା ଜିନିଷ ବ୍ୟବହାର କରନ୍ତି ନାହିଁ। ଘଞ୍ଚ ଜଙ୍ଗଲ ମଝିରେ ପାଦଚଲା ରାସ୍ତା ଦେଇ ପ୍ରାୟ 8ଟି ପାହାଡ଼ ଓ 5ଟି ଜଙ୍ଗଲୀ ନାଳ ଡେଇଁଗଲା ପରେ ପଡ଼େ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର କଣ୍ଡରା, ବାଙ୍କପାଜୁ, କାଚପାଜୁ, ସୁଲୁକେଟି ଓ କଣ୍ଡାପାଜୁ ଗାଁ। ଯଦିଓ ଗାଁଗୁଡ଼ିକ ବଡ଼ ନୁହେଁ, କିନ୍ତୁ ଗାଁର ରହିଛି ଅନେକ ଇତିହାସ ଓ ପରମ୍ପରା। ଆଜି ବି ଗ୍ରାମବାସୀ ନିଜର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି। କାହିଁ କେଉଁ କାଳରୁ ଗାଁର ଏକ ବରଗଛ ମୂଳରେ ଗ୍ରାମଦେବତୀ ରୂପେ ମା ପିତାବଳି ପୂଜା ପାଇ ଆସୁଛନ୍ତି। ଗ୍ରାମଦେବତୀଙ୍କୁ ମାନି ଗ୍ରାମରେ କୌଣସି ଗ୍ରାମବାସୀ କଳା ବସ୍ତ୍ର, କାଚ ଚୁଡ଼ି, କଳା ପଶୁପକ୍ଷୀ ରଖନ୍ତି ନାହିଁ। ବର୍ଷା ଦିନରେ କଳା ଛତା ମଧ୍ୟ ବ୍ୟବହାର କରନ୍ତି ନାହିଁ ଗ୍ରାମବାସୀ। ଏହି ପରମ୍ପରା କାହିଁ କେଉଁ ବାପ ଅଜା ଅମଳରୁ ଚାଲି ଆସୁଛି ବୋଲି ଗ୍ରାମବାସୀ କହିଛନ୍ତି। ପରମ୍ପରା ଦୃଷ୍ଟିରୁ ବିବାହ ପରେ ଶାଶୁଘରକୁ ଯିବା ପୂର୍ବରୁ ଗାଁ ମୁଣ୍ଡରେ ସ୍ୱାମୀ ନବବିବାହିତାଙ୍କ ହାତରୁ ଚୁଡ଼ି ଭାଙ୍ଗିଥାଏ। ଏହାର କାରଣ କ'ଣ ଏପର୍ଯ୍ୟନ୍ତ କେହି ସଠିକ୍ ଭାବରେ କହିପାରିନଥିଲେ ମଧ୍ୟ ପରମ୍ପରାକୁ ମାନି ଚଳୁଛନ୍ତି। ସେମାନଙ୍କର କହିବା କଥା, ଆମର ପୂର୍ବପୁରୁଷ ଜେଜେବାପା ଅମଳରୁ ଏହି ପରମ୍ପରା ଚାଲିଆସୁଛି। Bureau report, BNS live.